2030 ସୁଦ୍ଧା ଦେଶରେ ବଢ଼ିବ ଫୁସଫୁସ୍ କ୍ୟାନ୍ସର ବିପଦ। ମମତା ସରକାରଙ୍କୁ ବଡ଼ ଝଟକା ଦେଲେ ସୁପ୍ରିମକୋର୍ଟ। ଇଡି ବିରୋଧରେ ଏଫଆଇଆର ଉପରେ ରୋକ ଲଗାଇଛନ୍ତି। ଏଥର ଗୁଳି ସିଧା ଲକ୍ଷ୍ୟରେ ଟ୍ରମ୍ପଙ୍କୁ ହତ୍ୟା କରିବ ଇରାନ। ସ୍ୱାମୀ କାମ କରିବାକୁ ବାହାରକୁ ବାହାରିଗଲେ ସରପଞ୍ଚ। ଖେଳ କରୁଥିଲା ସ୍ତ୍ରୀ। ପରେ ବାବୁ ସତକଥା ସବୁ ସ୍ୱାମୀ ଜାଣିପାରିଲେ। ଟ୍ରମ୍ପଙ୍କୁ ସିଧାସଳଖ ଧମକ ଦେଲା ଇରାନ। ଏଥର ହବନି ଜମାରୁ ଭୁଲ। ବାଟରେ ଗାଁ ସାମାନଙ୍କୁ ଦେଖି ହଠାତ୍ ଅଟକିଗଲେ ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ବିଜେଡିରୁ ନିଲମ୍ବନ ହେଲେ 2 ବିଧାୟକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଆକ୍ସନ। ପଶ୍ଚିମବଙ୍ଗ ପୋଲିସ ଡିଜିପି ରାଜୀବ କୁମାରଙ୍କୁ ହଟାଇବାକୁ ସୁପ୍ରିମକୋର୍ଟରେ ଆବେଦନ। ଅଷ୍ଟମ ବେତନ କମିଶନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର। ସରକାର ଖୋଲିଦେଲେ ନୂଆ ଆକାଉଣ୍ଟ। ଆରବିଆଇରେ ବମ୍ଫର ନିଯୁକ୍ତି। 10ମ ପାସ୍ କରିଥିଲେ ଆଜି ହିଁ କରନ୍ତୁ ଆବେଦନ। ମିଳିବ ମୋଟା ଅଙ୍କର ଦରମା। ଟ୍ରମ୍ପଙ୍କ ପାଦ ଧରି ଭିକ ମାଗୁଛନ୍ତି ସେହବାଜ ଓ ମୁନିର। ପଶ୍ଚିମବଙ୍ଗ ଡିଜିପିଙ୍କ ନିଲମ୍ବନ ପାଇଁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲା ଇଡି। ସୁନ୍ଦରଗଡ଼ରେ ହିଂସାକାଣ୍ଡ ଘଟଣା। 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ, ସରବରାହ ବନ୍ଦ କରିଦିଆଯାଇଛି। ମେରିକମ୍ ସ୍ୱାମୀଙ୍କର ବଡ଼ ଅଭିଯୋଗ। ମେରିକମ୍ ଜଣେ କନିଷ୍ଠ ମୁଷ୍ଟିଯୋଦ୍ଧାଙ୍କ ସହିତ ସମ୍ପର୍କ ରଖୁଥିଲେ। ପୁରୀରୁ 14 ବର୍ଷର ଝିଅକୁ ଟେକିନେଲେ ମୁସଲମାନ ଯୁବକ। କଲିକତାରେ ରଖି ବାଂଲାଦେଶୀଙ୍କ ସହ ମିଶି ଏମିତି କରୁଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତାକାଲି ବନ୍ଦ ରହିବ ସ୍କୁଲ କଲେଜ। ପ୍ରଶାସନ ନେଲା ବଡ଼ ନିଷ୍ପତ୍ତି। ନିଶାଙ୍କୁ ନେଇ ବଢ଼ୁଛି ବିବାଦ। ଖୁବ୍ ଶୀଘ୍ର ହୋଇପାରନ୍ତି ଗିରଫ ଖୋଜୁଛି ପୋଲିସ। ପୋଲିସ ଆଗରେ ଧରାପଡ଼ିଗଲେ ଅର୍ପିତା। ହ୍ୟୁମାନଙ୍କୁ ରାତ୍ରିରେ ପଠାଉଥିଲେ ହ୍ୱାଟ୍ସଆପ୍ରେ ମେସେଜ। ଟ୍ରମ୍ପଙ୍କ ହାତରୁ ଗଲା ପାୱାର। ରାଜ କରିବେ ତେହରାନ। ଗତକାଲି ଐତିହାସିକ ବାଲିଯାତ୍ରାରେ ପଡ଼ିଆରେ ବଦଳିଲା ରୂପରେଖ। ଆଇନ ବଦଳିଲା କିନ୍ତୁ ବଦଳିଲାନି ଭାଗ୍ୟ। ପୁରୁଣା ବିଶ୍ୱବିଦ୍ୟାଳୟର ଆଇନ ସଂସଦକୁ ବିତିଲାଣି 6 ମାସ। ଏଯାଏଁ ହୋଇପାରିବନି ଗୋଟିଏ ବି ଅଧ୍ୟାପକ ନିଯୁକ୍ତି। ଆମେରିକାର ନ୍ୟୁୟର୍କ ସିଟିରେ ମେୟର ଭାବେ ପୁନର୍ନିର୍ବାଚନ ହେଲେ ଅଭିଯୁକ୍ତ ଦେଖାଇଲେ ହତ୍ୟାର ଡେମୋ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଘଟଣା ଦେଖାଇଲା ଅଭିଯୁକ୍ତ। ଗୁରୁଦ୍ୱାରରେ ମେଥା ଟେକିଲେ ପିସିସି ସଭାପତି। ବେଆଇନ ଭାବେ ଯୁବକ ସିଣ୍ଡିକେଟ ଧରାପଡ଼ିଲା। ତେଣୁ ଅସ୍ତ୍ରଶସ୍ତ୍ର ଗୁଳି ଜବତ କରାଗଲା। ବିହାର ନିର୍ବାଚନ ଘଣ୍ଟାଏ ପୂର୍ବରୁ ମତଦାନ ପାଇଁ ନିଷ୍ପତ୍ତି। 2035 ବୁଥରେ ଭୋଟ। ଘଣ୍ଟାଏ ପରେ 6ଟି ଆସନ ପାଇଁ ନିର୍ବାଚନ। କନ୍ଧମାଳରେ 40 ଏକର ଗଞ୍ଜେଇ ଚାଷ ଉଚ୍ଛେଦ। ଲକ୍ଷାଧିକ ଟଙ୍କାର ଗଛ ପୋଡ଼ି ନଷ୍ଟ। ମାଲକାନଗିରିରେ ବଢ଼ୁଛି ଫୁଟବଲ କ୍ରେଜ୍। ଫୁଟବଲ ଦ୍ୱିତୀୟ ଲିଗ୍ ମ୍ୟାଚରେ ରଣପୁରକୁ ହରାଇଲା ଛତରପୁର ଟିମ୍। ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ବେଲଗାଖଣି ଦଳ ଚମ୍ପିଆନ। ଧର୍ମଶାଳା ପ୍ରିମିୟର ଲିଗ୍ ଉଦ୍ଯାପିତ। ଚରମୁହଁ ୟୁଥ୍ କ୍ଲବ ଚମ୍ପିଆନ। ଆରମ୍ଭ ହେଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ପାକିସ୍ତାନରେ ସିଲିଣ୍ଡର ବ୍ଲାଷ୍ଟ। ଏବେ ଆତଙ୍କବାଦୀ ଆକ୍ରମଣ ହୋଇଗଲା। ଆମ ମୁଣ୍ଡରେ ଅଠା ବୋଳିବାକୁ ଚାହୁଁଛି ଭାରତ ବୋଲି ପାକିସ୍ତାନ କହିଛି। ବକ୍ତତା କହିଛନ୍ତି ଯେ ହେରଫେର ନ ହୋଇଥିଲେ ଆମେ ନିଶ୍ଚିତ ଭାବରେ ଆଗକୁ ଯାଇଥାନ୍ତୁ। ଦିଲ୍ଲୀ ଆତଙ୍କବାଦୀଙ୍କ ଆକ୍ରମଣରେ ବଡ଼ ଖୁଲାସା। ଚିହ୍ନଟ ହେଲେ 6 ମୃତ ମାଓବାଦୀ। ଜାଡ଼ରେ ଥରୁଛି ଓଡ଼ିଶା। ଆସନ୍ତା 4 ଦିନ ପ୍ରବଳ ଶୀତ। ଦାରିଙ୍ଗବାଡ଼ିରେ ତାପମାତ୍ରା 8.5 ଡିଗ୍ରୀ। ଦିଲ୍ଲୀ ବିସ୍ଫୋରଣରେ ବଡ଼ ଖୁଲାସା। I-20 କାର୍ ଚଳାଉଥିଲା ଆତଙ୍କବାଦୀ ଉମର। DNA ପରୀକ୍ଷାରୁ ସ୍ପଷ୍ଟ କରାଗଲା। ଫେବୃଆରୀ 17ରୁ 10th ପରୀକ୍ଷା ନିଷିଦ୍ଧ ହେଲା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବଡ଼ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ। ଏସ୍ଆଇ ପରୀକ୍ଷା ତଦନ୍ତ ପାଇଁ ସିବିଆଇକୁ ନିଯୁକ୍ତିକୁ ବିଜ୍ଞପ୍ତି ଦିଆଯାଇଛି। ଉତ୍ତରପ୍ରଦେଶରେ ବାଣ କାରଖାନା ନିଆଁ ଲାଗି ପ୍ରଚଣ୍ଡ ବିସ୍ଫୋରଣ। ସେଠାରେ 2 ମୃତ।